ନମସ୍କାର। ଓଡ଼ିଶାର ପରମ୍ପରା ପଖାଳ ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପଖାଳ ଦିବସ ପାଳନ ଅବସରରେ ପଖାଳ ଖାଆନ୍ତୁ ଓ ନିଜ ଶରୀରକୁ ସୁସ୍ଥ ଓ ନିରୋଗ ରଖନ୍ତୁ। ଓଡ଼ିଆରେ ଗୋଟିଏ କଥା ଅଛି, ଶାଗ ଖିଆକୁ ପେଜ ଖିଆ ସହିପାରେନି। ଏହାର ଅର୍ଥ, ଯିଏ ପେଜ ପିଇ ଜୀବନ ବଞ୍ଚୁଥାଏ, ଅର୍ଥାତ୍ ଅତି ଗରିବ, ସିଏ ଶାଗ ପଖାଳ ଖାଇ ବଞ୍ଚୁଥିବା ଗରିବ ଲୋକଟିକୁ ନିଶ୍ଚିନ୍ତ ଭାବରେ ଈର୍ଷା କରେ। କିନ୍ତୁ ଏହି ପେଜ ଓ ପଖାଳ ଏ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ କଥା ଓ ଗାଥା ସହ ଯୋଡ଼ି ହୋଇ ଏହାକୁ ଗୌରବ ଦେଇଛି। ଭକ୍ତ ଦାସିଆ ଉପାଖ୍ୟାନ ଏହାର ଉଦାହରଣ। ଶ୍ରୀକ୍ଷେତ୍ର ପୁରୀଠାରୁ 2 କୋଶ ଦୂର ବାଲିଗ୍ରାମ ବା ବାଲିଗାଁର ଦାସିଆ ବାଉରୀର ଘର। ଜାତିରେ ଖନ୍ଦାଳ, ଓଡ଼ିଆରେ ଆମେ ଯାହାକୁ କହୁ ତନ୍ତୀ ଜାତି ବିଶେଷ। ନାମ ତାର ଦାସିଆ ବାଉରୀ, ଶବର ଜାତି ତୁଲ୍ୟ ସରି। ସେମାନେ ଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ତାଙ୍କର ପିଲାପିଲି କିଛି ବି ନଥିଲା। ଦାସିଆ ପାପ ପୁଣ୍ୟ କ'ଣ ଜାଣିବି ନଥିଲା। ବାଲିଗାଁର ବ୍ରାହ୍ମଣଙ୍କ ଘରେ ବ୍ରତ ଉତ୍ସବ ଆଦିରେ ନାମ ଗାୟନ ହୁଏ। ତାହା ଦାସିଆକୁ ଖୁବ୍ ଭଲ ଲାଗେ। ଏହିପରି ନାମ ଗାୟନ ଶୁଣୁ ଶୁଣୁ ତା ଭିତରେ ଦିବ୍ୟ ଜ୍ଞାନର ଉଦୟ ହେଲା। ସୁଜନଙ୍କ ପାଖରେ ବସିଲେ ତାର ମନ ଆନନ୍ଦ ହେଲା। କ୍ରମେ ପାପ କ'ଣ, ପୁଣ୍ୟ କ'ଣ, ସବୁ ଧୀରେ ଧୀରେ ସେ ବୁଝିପାରିଲା। ଯେଉଁଦିନ ଯାହା ମିଳେ ସେ ସୁଖରେ ଖାଏ, ସୁଖ ଦୁଃଖକୁ ସମାନ ମଣେ। ସବୁ ବର୍ଷ ପରି ସେ ବର୍ଷ ମଧ୍ୟ ଗୁଣ୍ଡିଚା ଯାତ ଆସିଲା। ଦାସିଆ ବାଉରୀ ପୁରୀ ଯାଇ ରଥରେ ଜଗନ୍ନାଥଙ୍କୁ ଦର୍ଶନ ବି କଲା। ଦାସିଆ ଘରକୁ ଫେରିଲା ପରେ ତା ସ୍ତ୍ରୀ ରଙ୍ଗହାଣ୍ଡିରେ ରାନ୍ଧିଥିବା ପେଜ ମିଶା ଭାତ ବା ଜାଉ ଆଣି ତା ଆଗରେ ଥୋଇଦେଲା। ମଝିରେ ଥିଲା ମେଞ୍ଚାଏ ଶାଗ। ଦାସିଆ ମନରେ ଭାବାନ୍ତର ସୃଷ୍ଟି ହେଲା। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତ ପଦ୍ମଡୋଳା ଏହି ଗୋଳି କି ରୂପେ ଖାଇବଇଁ? ଏହା ଦେଖି ଦାସିଆ ବାଉରୀ ମନରେ କେତେ କ'ଣ ଠାକୁରଙ୍କ ପ୍ରତି ଭାବନା ଜାତ ହେଲା। ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କ ଭୋଗ ସାମଗ୍ରୀ ମଧ୍ୟରେ ଅନ୍ୟୁନ 5 ପ୍ରକାରର ପଖାଳ ଭୋଗ ଜଗନ୍ନାଥଙ୍କ ପଖାଳ ପ୍ରିୟତାର ନିଦର୍ଶନ ହୋଇଯାଇଛି।